ଦେଲେ ଓଡ଼ିଶା ଡ୍ରାଇଭର ମହାସଂଘ। ଚେନ୍ନାଇରୁ ପ୍ରଭାକର ମହାଲିଙ୍ଗ ନାମକ ଜଣେ ଡ୍ରାଇଭର କିଛି ମାଲ ନେଇ ରୁଦ୍ରପୁର ସ୍ଥିତ ସାମସଙ୍ଗ କମ୍ପାନୀରେ ଅନଲୋଡ୍ କରିବା ପାଇଁ ଆସିଥିଲେ, କିନ୍ତୁ ଦୀର୍ଘ 5 ଦିନ ବିତି ଯାଇଥିଲେ ମଧ୍ୟ ସେ କୌଣସି ମାଲ ଅନଲୋଡ୍ କରିନଥିଲେ। ଏହାପରେ ସେ ନିଜ ସୁପରଭାଇଜରକୁ ପ୍ରଶ୍ନ ପଚାରିବାରୁ ସେ ୟାଙ୍କୁ ଅତର୍କିତ ଭାବରେ ଆକ୍ରମଣ କରିଥିଲେ ଓ ଆକ୍ରମଣରେ ତାଙ୍କର ମୁଣ୍ଡରେ ସାତ ଆଠଟି ଷ୍ଟିଚ୍ ପଡ଼ିଥିଲା। ତେବେ ତାଙ୍କୁ ପ୍ରଥମେ ହସ୍ପିଟାଲ ନିଆଯାଇଥିଲା। ତାପରେ ସେ ତାଙ୍କର ଯେଉଁ ସଂଘ ରହିଛି, ସେମାନେ ଆସି ପାହାଳ ଥାନା ଆଗରେ ଧାରଣା ଦେଇଛନ୍ତି। ଆମେ ସେ ସହ ତାଙ୍କର ପ୍ରତିକ୍ରିୟା ନେବା, କ'ଣ ପାଇଁ ସେ ଏଭଳି ଘଟଣା ଘଟିଥିଲା। ଆଜ୍ଞା। ଜୟ ଜଗନ୍ନାଥ। ମୋ ନାଁ ପ୍ରଭାକର ମହାଲି। ଆପଣ କ'ଣ ପାଇଁ ମାଡ଼ ମାରିଲେ? ମୁଁ ପଚାରିଲି ଯେ ଭାଇ, ଅଧା ଖାଲି କରି ଠିଆ କରିଦେଲେ ମୋତେ ଲଞ୍ଚ ପୂର୍ବରୁ। କହିଲେ ଯେ ମୁଁ 5ଟା ଭିତରେ ଖାଲି ହେଇଯିବ। ମୁଁ 5ଟା 5:30 ପରେ ବି ପଚାରିଲି, ଭାଇ, ଖାଲି ହେବ ନା? ନା, ହଁ, ଖାଲି ହେଇଯିବ। ତାପରେ 7ଟା ବେଳେ ପଚାରିଲି, କହିଲେ ମୋ ଇଚ୍ଛା ହେଲେ ଖାଲି କରିବି, ନହେଲେ ନାହିଁ। ମୁଁ ଇନଚାର୍ଜ, ତୁ ଇନଚାର୍ଜ। ଏହାପରେ ମୋତେ ଅସଭ୍ୟ ଭାଷାରେ ଗାଳି କଲେ। ଏଠି ରଡ଼ ତାଙ୍କ ଲୋକ ଡକେଇ ମାଡ଼ ମାରିଲେ। ମାଡ଼ ମାରିକି ଗଲେ, ତୋତେ ଏଇଠୁ ଜୀବନ ମାରିଦେବି, ତୁ ଏଇଠୁ ଗାଡ଼ି ନେଇକି ବାହାରକୁ ଯାଇପାରୁନୁ, କୁଆଡ଼େ ବି ଯାଇପାରୁନୁ, ତୋତେ ଏଇଠି ମାରିଦେବି ଜୀବନରେ। ତାପରେ ମୁଁ ମୋର ସାଥୀ ଭାଇମାନଙ୍କୁ, ମୋ ଗ୍ରୁପ୍ ଭାଇମାନଙ୍କୁ ଡାକିକି, ମେସେଜ କରିକି ଡାକିଲି। ସେ ସବୁ ଆଇଲେ। ଆସିବା ଭିତରେ ୟାଙ୍କ ମାଧ୍ୟମରେ ମୁଁ ସାହାଯ୍ୟ ପାଇ ମୁଁ ହସ୍ପିଟାଲ ଯାଇଥିଲି। ହସ୍ପିଟାଲରୁ ଟ୍ରିଟମେଣ୍ଟ ହୋଇକି ଆସିକି ଥାନାରେ ଅଧିଷ୍ଠ ହୋଇଛି। କେତେ ଦିନ ଆସିଥିଲେ? କୋଉଠୁ ଆସିଥିଲେ? ମୁଁ ଚେନ୍ନାଇରୁ ଆସିଥିଲି। 10 ତାରିଖରୁ ଏଠି ଏଣ୍ଟ୍ରି କରିଥିଲି ସାମସଙ୍ଗ ଗୋଡାଉନରେ 10 ତାରିଖ। ଆଜି 15 ତାରିଖ। ଆଜି ଖାଲି କଲେ। ଖାଲି କଲେ ବି ଅଧା ଖାଲି କରିଛନ୍ତି। ଅଧା ଖାଲି କଲେ ମାଡ଼ପିଟ ହେଇଛି। ଗାଡ଼ି ବର୍ତ୍ତମାନ ଗୋଡାଉନ ଭିତରେ ଅଛି। କ'ଣ ପାଇଁ ଗୋଟେ ମାଡ଼ କଲେ ଆପଣ? ଏଇ କଥା ପଚାରିବାର ଯେ ମୋ ଗାଡ଼ିଟା କିସ୍ତି ଗାଡ଼ି ଭାଇ, ମୁଁ ଏତେ ଦିନ ଠିଆ ହେଲାଣି, ଅଧା ଖାଲି ହେଇଛି, କାହିଁ ଖାଲି କଲନି ବୋଲି ପଚାରିବାରୁ ମୋତେ ଅସଭ୍ୟ ଭାଷାରେ ଗାଳି ଦେଲେ। ଏଇଠି ମାଡ଼ ବି ମାଇଲେ। ଥାନାରେ କ'ଣ ପାଇଁ ଧାରଣା ଦେଇଛନ୍ତି? ଏଇ ଆମର କିଛି ଏଫଆଇଆର ଦିଆହେଇଛି, ଯାହାର କିଛି ନ୍ୟାୟ ମିଳିନି। ଏ ଯାକେ ଥାନା ଷ୍ଟାଫ୍ କିଛି ଆକ୍ସନ୍ ନେଇନାହାନ୍ତି। କ'ଣ ଦାବି କରୁଛନ୍ତି ଆପଣ? ମୋର ଦାବି ଯେ ମାନେ ଡ୍ରାଇଭରକୁ ଯଦି ପୋକ ଭାଷାରେ ମାରୁଛନ୍ତି, ତାଙ୍କୁ ଆରେଷ୍ଟ କରିବା ଦରକାର ନିହାତି। ନିଶ୍ଚିତ ଭାବରେ ଆପଣ ପ୍ରଭାକରଙ୍କ ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ। ଆମେ ମଧ୍ୟ ତାଙ୍କର ଯିଏ ରହିଛନ୍ତି, ସଂଘର ସଦସ୍ୟ ରହିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆଜ୍ଞା। ଜୟ ଜଗନ୍ନାଥ। ନାଁ? ଆଜ୍ଞା, ମୋ ନାଁ ଆଜ୍ଞା ରାହୁଲ ମହାନ୍ତି, ଭୁବନେଶ୍ୱର ଉପସଭାପତି। ତ ଆଜ୍ଞା, ଡ୍ରାଇଭରକୁ ଯେଉଁ ମରଣାନ୍ତକ ଆକ୍ରମଣ କୋଉଥିପାଇଁ ଆଜ୍ଞା? ପ୍ରଶାସନକୁ ଆମେ ନ୍ୟାୟ ମାଗୁଛୁ ଆଜ୍ଞା। ଯେଉଁ ମେଡିସିନ ଠୁ ଅକ୍ସିଜେନ ପର୍ଯ୍ୟନ୍ତ, ଗ୍ୟାସ୍ ପର୍ଯ୍ୟନ୍ତ ସବୁ ଆଜ୍ଞା ଡ୍ରାଇଭର ହେବେ। ରୋଡ ଉପରେ ପୋକ ମାଛ ଭଳି ଗୋଟେ ମରାତ୍ମକ ଆକ୍ରମଣ। ଯଦି ଆଜ୍ଞା ମୁଣ୍ଡରେ ବାଜିଲା, ସେ ଅଲଗା ଜାଗାରେ ବାଜିଥାନ୍ତା, ସେ ଲୋକଟେ ଚାଲି ଯାଇଥାନ୍ତା, ଆଜି ପ୍ରଶାସନ କି ପ୍ରକାର ନ୍ୟାୟ ଦେଇଥାନ୍ତା ଆଜ୍ଞା? ଏସବୁ ଲୋକମାନଙ୍କୁ ଯେଉଁ ଜନସାଧାରଣ ମାନେ ଆଉ ସେ ଡ୍ରାଇଭର ଉପରେ ଯେ ଆମେ ଖାଉ ନ ଖାଉ, ଉପଭୋଗ ଉପ ମାନେ ଉପାସ ଭୋକରେ ଆଜ୍ଞା ରହି କଟୁଛୁ। ଖଟିଲା ପରେ ଗୋଟେ ଲୋକ ଆସିଲା 5 ଦିନ, ତାର କିସ୍ତି ଗାଡ଼ି, ତାକୁ 5ଟାରେ ଲୋଡ଼ ହବ, 7ଟାରେ ଲୋଡ଼ ହବ। ସେ ପଚାରିଲା ମ୍ୟାନେଜର, ଆଜ୍ଞା, କାହିଁ ଆମ ଗାଡ଼ିଟା ଖାଲି ହବନି? ତାପରେ ତାକୁ ଅସଭ୍ୟ ଗାଳି ଗଲ, ତମର 10 ଟଙ୍କାଟେ ଗୋଟେ ପିଲା ମାରିଦେଲ। ଆଜି ଗୋଡ଼େ ଗୋଡ଼େ ଲୋକ ମରିଯାଇଥାନ୍ତା। ଆମେ ପ୍ରଶାସନ ନ୍ୟାୟ ମାଗୁଛୁ। ଆମର ଯେଉଁ ମରଣାନ୍ତକ ଆକ୍ରମଣ ହେଇଛି ଭାଇକି, ଆମର ନ୍ୟାୟ ଦରକାର।